ଏ ରାଜାଟି ଖାଇବା ପୂର୍ବରୁ କାଳେ ତା ଖାଇବାରେ ବିଷ ମିଶାଇଥିବ ବୋଲି ସେଥିପାଇଁ ସେ ସବୁବେଳେ ଖାଇବା ପୂର୍ବରୁ ପଶୁ ପକ୍ଷୀ ଦେଇ ଖାଏ। ତାପରେ ଦେଖେ କି ସେ ପଶୁ ପକ୍ଷୀ ଖାଇଲା ପରେ ଯଦି ତାଙ୍କର କିଛି ନ ହୁଏ ତାପରେ ଯାଇ ସେ ରାଜାଟି ସେ ଖାଦ୍ୟକୁ ଖାଏ। ରାଜାଟି ସମ୍ପୂର୍ଣ୍ଣ ଭାବରେ ଖାଇସାରିଲା ପରେ ବାହାରକୁ ବୁଲିବା ପାଇଁ ଗଲା। ଠିକ ରାସ୍ତାରେ ଗଲା ବେଳେ ଗୋଟେ ଝିଅଟି ତା ହାତକୁ ଗୋଟେ ଆଣ୍ଟିବାୟୋଟିକ ଦେଲା ଆଉ କହିଲା କି ତୁମ ଖାଦ୍ୟରେ ବିଷ ମିଶା ହେଇଛି, ତୁମେ ଆଣ୍ଟିବାୟୋଟିକ ଶୀଘ୍ର ଖାଇଦିଅ ନହେଲେ ତୁମେ ମରିଯିବ। କିନ୍ତୁ ଏ ରାଜାଟି ସେ ଆଣ୍ଟିବାୟୋଟିକ ଦେଖି ଭାବିଲା କି ମତେ ମାରିବା ବୋଲି ଏମାନେ ଯୋଜନା ଚଲେଇଛନ୍ତି, ସେଥିପାଇଁ ସେ ଆଣ୍ଟିବାୟୋଟିକ ଖପାଡ଼ି ଦଉଥିଲା। କିନ୍ତୁ ଖପାଡୁ ଖପାଡୁ ପୁଣି ଧରିଲା, ଭାବିଲା ଏ ଆଣ୍ଟିବାୟୋଟିକ ଟା ମୋ ପାଖରେ ଥାଉ, ଯଦି ସେମାନେ ବିଷ ମିଶାଇଥିବେ ତାହେଲେ ମୁଁ ଆଣ୍ଟିବାୟୋଟିକ ଟା କେତେବେଳେ ପିଇଦେବି। ରାଜାଟି ଘରକୁ ଫେରିଲା ବେଳକୁ ଦେଖିଲା କି ଯୋଉ କୁକୁଡ଼ାକୁ ସେମାନେ ଖାଇବାକୁ ଦେଇ ଯାଇଥିଲେ ସେ କୁକୁଡ଼ା ଗୁଡା ସବୁ ମରି ଯାଇଥିଲେ। ତାପରେ ଏକଥା ଦେଖି ରାଜା ବହୁତ ଘବରେଇ ଗଲା। ରାଜା ସିଓର ହେଇଗଲା କି ଖାଇବାରେ ବିଷ ମିଶାଇଥିଲା ବୋଲି ସେ କୁକୁଡ଼ା ମରିଗଲେ। ସେଥିପାଇଁ ରାଜା ଆଉ ଡେରି ନ କରି ସେ ଆଣ୍ଟିବାୟୋଟିକ ଟାକୁ ପିଇଦେଲା। ଯେତେବେଳେ ରାଜାଟି ଗାଁରେ ସମସ୍ତଙ୍କୁ ଭାଷଣ ଦଉଥିଲା ସେତେବେଳେ ଦେଖିଲା କି ତା ନାକରୁ ହଠାତ୍ ରକ୍ତ ବୋହିଲା। ରକ୍ତ ବୋହିବା ଦେଖି ରାଜାଟି ଫାଷ୍ଟ ଫୟସ କଲା। କିଛି ସମୟ ଗଲା ପରେ ରାଜାର ନାକରୁ ଅତ୍ୟନ୍ତ ରକ୍ତ ବୋହିବାକୁ ଲାଗିଲା ଆଉ ରାଜାଟି ବହୁତ ଦୁର୍ବଳ ହେଇ ଛାତି ଫାତି କଣ ହେଇଗଲା। ମନେ ପଡିଲା କି ପ୍ରକୃତରେ ସେ କୁକୁଡ଼ା ବିଷରେ ମରି ନଥିଲେ, ସେ ଆଣ୍ଟିବାୟୋଟିକ ଯିଏ ତାକୁ ଦେଇଥିଲା ସେ ପ୍ରକୃତରେ ତାକୁ ବିଷ ଦେଇଥିଲା, ତାକୁ ମାରିବା ପାଇଁ ଯୋଜନା ଚଲେଇଥିଲା।